ମାନଙ୍କର ସାହାଯ୍ୟ ସହାନୁଭୂତାରୁ ଅଭିଷେକ ମୋ ପୁଅ ମୋ ତାର ମା ସସ୍ମିତା ମହାପାତ୍ର ମୁଁ ଆପଣଙ୍କ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆପଣମାନଙ୍କର ଦୟାରୁ ମୋ ପୁଅ ଆଜି କଲିକତା ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଇସିଓ ମେସିନ୍ ଦ୍ୱାରା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ବହୁତ ମୋର ସହଯୋଗରେ ହାତ ବଢ଼ାଇଛନ୍ତି ଯଦି କୌଣସି ମାଆର ଏଇଭଳିଆ ପୁଅ କଷ୍ଟ କରିଥାଏ ଆପଣମାନେ ତାକୁ କିଛି ସାହାଯ୍ୟ କରନ୍ତୁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ୁଛି ମୋ ପୁଅ ପାଇଁ ଟିକିଏ ଠାକୁରଙ୍କ ପାଖରେ କେବଳ ପ୍ରାର୍ଥନା କରନ୍ତୁ ଯଦି ଦରକାର ଆଉ ପଡ଼ିବ ମୁଁ ଆପଣମାନଙ୍କୁ ଆଉ ଥରେ ହାତ ଯୋଡ଼ି ଭିକ୍ଷା ମାଗିବି ଆପଣମାନଙ୍କୁ ମୋର ଆକାଉଣ୍ଟରେ ପଇସା ଟିକିଏ ବନ୍ଦ କରନ୍ତୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଧନ୍ୟବାଦ।